ସମସ୍ତଙ୍କୁ ନମସ୍କାର। ମୁଁ ଅନନ୍ତ ସିଂ। ଆଜି 21 ଜୁନ୍ 2026 ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯୋଗ ହେଉଛି ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର, ଯାହା ସାରା ବିଶ୍ୱରେ ଲୋକପ୍ରିୟ ହୋଇପାରିଛି। ଯୋଗର ଅର୍ଥ ହେଉଛି ଯୋଡ଼ିବା, ଶରୀର, ମନ ଏବଂ ଆତ୍ମାର ମିଳନ। ଆଜିର ଦୌଡ଼ଭରା ଜୀବନରେ ଆମେ ଅନେକ ସମୟ ମାନସିକ ଚାପ, ଚିନ୍ତା ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛୁ। ଯୋଗ ଆମକୁ ଏହି ସମସ୍ୟାରୁ ମୁକ୍ତି ଦେବା ସହ ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ। ପ୍ରତିଦିନ କେବଳ କିଛି ମିନିଟ୍ ଯୋଗ ଅଭ୍ୟାସ କଲେ ଆମ ଶରୀର ସୁସ୍ଥ ରହେ, ମନ ଶାନ୍ତ ରହେ, କାର୍ଯ୍ୟ କରିବାର କ୍ଷମତା ବଢ଼ିଥାଏ। ଯୋଗ ଆମକୁ ଶୃଙ୍ଖଳିତ ଜୀବନ ବଞ୍ଚିବା ଶିଖାଏ ଏବଂ ଆତ୍ମବିଶ୍ୱାସ ବଢ଼ାଏ। ଅନ୍ତର୍ଜାତୀୟ ଯୋଗ ଦିବସ କେବଳ ଗୋଟିଏ ଦିନର ଉତ୍ସବ ନୁହେଁ, ବରଂ ଏହା ସୁସ୍ଥ ଜୀବନଶୈଳୀ ଆପଣେଇବାର ଏକ ସଂକଳ୍ପ। ତେଣୁ ଆସନ୍ତୁ, ଆମେ ସମସ୍ତେ ଯୋଗକୁ ଆମ ଜୀବନର ଏକ ଅଂଶ କରିବା ଏବଂ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଯୋଗ କରିବା ପାଇଁ ପ୍ରେରିତ କରିବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଯୋଗ।